ସତ ଯେମିତି ଏହି ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖେଇବୁ ସେଇ ଘର, ଯେଉଁ ଘର ପାଲ ତଳେ ଜୀବନ ବିତୁଛି ଗୋଟିଏ ପଣ୍ଡା ପରିବାରର। ତେବେ ଅନ୍ୟ ପକ୍ଷରେ କହିବା, ସେ ମଉସାଙ୍କୁ ହୋଇଛି ବ୍ରେନ୍ ଷ୍ଟ୍ରୋକ୍, ଯାହାକୁ ନେଇ ସେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଛନ୍ତି, ନା ସେମାନଙ୍କ ପାଖରେ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ପକ୍ଷରୁ ତାଙ୍କୁ ସହାୟତା ଦିଆଯାଉଛି। ଯେଉଁ ସହାୟତାକୁ ଆପଣ ଦେଖିପାରୁଥିବେ, ସଭାପତି ପ୍ରମୋଦ ସାହୁ ସହାୟତା ପ୍ରଦାନ କରୁଛନ୍ତି, ଅନ୍ୟାନ୍ୟ ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ପ୍ରଥମେ ସେ ମଉସାଙ୍କ ପାଖକୁ ଯିବା। ମଉସା, ଆପଣଙ୍କ ନାଁ କ'ଣ, ଆପଣଙ୍କର କ'ଣ ହେଇଛି? ମୋ ନାଁ ନରେଶ ପଣ୍ଡା। କ'ଣ ହେଇଛି ଆପଣଙ୍କର? ବ୍ରେନ୍ ଷ୍ଟ୍ରୋକ୍ ହେଇଛି। କେତେ ବର୍ଷ ହେଲାଣି? 4 ମାସ ହେଲାଣି। ପଇସା ପତ୍ର ନାହିଁ ଆପଣଙ୍କୁ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଥିଲା? ଏ ହେଉଛି ବିଡ଼ମ୍ବନାର ବିଷୟ ଦର୍ଶକ ବନ୍ଧୁ। ଦୀର୍ଘ 24 ବର୍ଷର ସରକାର, ଅପାରଗ ସରକାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପରେ ପରେ ଯିବା ସମାଜସେବୀ ପ୍ରମୋଦ ସାହୁଙ୍କ ପାଖକୁ। ପ୍ରମୋଦ ବାବୁ, ଆପଣ ଅନେକ ସମୟରେ ଦେଖିଛୁ ଅସହାୟ ଗରିବ ଲୋକଙ୍କୁ ସହାୟତା, ଖେଳକୁଦରେ ଯେଉଁମାନେ ପାରଦର୍ଶୀ ସେମାନଙ୍କୁ ସହାୟତା। ଏଇ ଯେଉଁ ଚିତ୍ର, ଗୋଟେ ଘର ନାହିଁ, ଜଣେ ମଉସା, କିଭଳି ଭାବେ ସ୍ଥିତିରେ ଅଛନ୍ତି? କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ବ୍ୟବସାୟ ଛଡ଼ା ସାମାଜିକ କ୍ଷେତ୍ରରେ ଅଙ୍ଗୀକାରବଦ୍ଧ। ଯେଉଁମାନେ କ୍ରୀଡ଼ା କ୍ଷେତ୍ର ହେଉ ବା ଶିକ୍ଷା କ୍ଷେତ୍ର ହେଉ, ମେଧାବୀ କୃତିତ୍ୱ ପ୍ରତିଭାଙ୍କୁ ସହାୟତା କରିଥାଏ, ଏବଂ ଗରିବ ନିଷ୍ପେଷିତ ଜନତା ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ, ଚିକିତ୍ସା ପାଇଁ ମଧ୍ୟ ସହାୟତାର ହାତ ବଢ଼ିଥାଏ। ତାଙ୍କର ଯେଉଁ ଦୁଃଖ କାହାଣୀ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଆମେ ଏକୁ ଜାଣିଲୁ। ଆଜି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ତରଫରୁ, ମାର୍ଶାଗାଈ ଶାଖା ପକ୍ଷରୁ, ତାଙ୍କୁ ଦୁଃଖ ଲାଘବ ପାଇଁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପ୍ରତି ମାସରେ ତାଙ୍କୁ ଚଳିବା ପାଇଁ ଆଗାମୀ ମାସଠାରୁ ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ 1,000 ଟଙ୍କା ଲେଖା ପ୍ରଦାନ କରାଯିବ। ତାଙ୍କ ଘରର ଅବସ୍ଥା ଯାହା, ମୋର ବ୍ୟକ୍ତିଗତ ମତ ହେଲା ସରକାର ଏକୁ ଟିକେ ସ୍ୱତନ୍ତ୍ର ଭାବରେ ବିଚାର କରିବା ଉଚିତ। କାରଣ ଗୋଟେ ଗରିବ ଲୋକ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ତା'ର ଖଣ୍ଡେ ଘର ପାଇବା, ବଞ୍ଚିବାର ଅଧିକାର ରହିଛି। ଗୋଟେ ସ୍ୱତନ୍ତ୍ର ଭାବରେ ବିଚାର କରିକି ସରକାର ପଦକ୍ଷେପ ନେବେ ବୋଲି ମୁଁ ଅନୁରୋଧ କରୁଛି। ତେବେ ଆପଣ ଜାଣିଛନ୍ତି, ଏ ରହିଛି ମହାକଳ୍ପଡ଼ା ନିର୍ବାଚନ ମଣ୍ଡଳୀ। ଯେଉଁ ମହାକଳ୍ପଡ଼ା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବାରମ୍ବାର ଜିତି ଆସୁଥିଲେ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ସରକାର ବଦଳିଛନ୍ତି, ଏବେ ନୂତନ ଭାବେ ମୋହନ ସରକାର ଦାୟିତ୍ୱ ନେଇଛନ୍ତି। ତେବେ କ'ଣ ନେଉଛନ୍ତି ମୋହନ ସରକାର ପଦକ୍ଷେପ? ତେବେ ଆମେ ଯିବା ସେ ଭଉଣୀଙ୍କ ପାଖକୁ। ଭଉଣୀ, ଆପଣଙ୍କ କ'ଣ ହେବେ, ଶ୍ୱଶୁର? ନାଇଁ ନାଇଁ, ସ୍ୱାମୀ। ସ୍ୱାମୀ ହେବେ? ନରେଶ ପଣ୍ଡା ଆପଣଙ୍କ ସ୍ୱାମୀ ହେବେ? ଆଜ୍ଞା। ତ କେତେ ବର୍ଷ ଧରି ଏଭଳି ରୋଗରେ ଘର ଫର ମିଳିନି, କାହିଁ କେତେ ଅସୁବିଧା ଅଛନ୍ତି? ବହୁତ ଅସୁବିଧା ରହୁଛୁ, ଘର ନାହିଁ ଖଣ୍ଡେ ରହିବା ପାଇଁ। ଆଉ ଷ୍ଟ୍ରୋକ୍ ହେଲା ପରେ ମୂଳ ଲାଗି ଚଳୁଥିଲୁ, ବ୍ରେନ୍ ଷ୍ଟ୍ରୋକ୍ ବାହାରିଲା ପରେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ସରକାରଙ୍କୁ ସାହାଯ୍ୟ କରୁଛୁ, ଘର ଖଣ୍ଡେ ଦିଅନ୍ତୁ ଆଉ। ତେବେ ଆପଣ ଶୁଣୁଥିଲେ ନରେଶ ପଣ୍ଡାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ କିଛି ରିଆକ୍ସନ ନେବାକୁ ଚେଷ୍ଟା କରିବା, ଯିଏ ଅଛନ୍ତି ଜଣେ ଭଉଣୀ ୱାର୍ଡ ମେମ୍ବର ଆପଣ ଅଛନ୍ତି। ତ ଆପଣଙ୍କ ୱାର୍ଡ଼ର ବିକାଶ କାହିଁକି ହୋଇପାରୁନି? ଇଏ ଯେଉଁ ମଉସା ଜଣଙ୍କ ନରେଶ ପଣ୍ଡା, ଘର ନାହିଁ, ସେ କେମିତି ରହୁଛନ୍ତି? ମୁଁ ତ ଆଗରୁ ନଥିଲି, ଏବେ 2 ବର୍ଷ ହବ ହେଇଛି ୱାର୍ଡ଼ ମେମ୍ବର, ଆଉ ଏବେ ଆମେ ଟିକେ ଚେଷ୍ଟା କରିବୁ ତାଙ୍କ ପାଇଁ ଆଉ। ଆଜ୍ଞା, 2 ମାସ ହବ ତ ସରକାର ବଦଳିଛନ୍ତି, ଏବେ ତ 2 ମାସ ହବ ସରକାର ବଦଳିଛନ୍ତି, ପୂର୍ବରୁ ଯିଏ ଥିଲେ କ'ଣ? ପୂର୍ବରୁ ଥିଲେ ସେମାନେ ଟିକେ ଧ୍ୟାନ ଦେଇନାହାନ୍ତି, ଆଉ ଆମେ ଏତେଟା ଟିକେ ଆଉ ଇଏ କରୁନୁ, ଏବେ ଜାଣି ତାଙ୍କ ପାଇଁ ଟିକେ ଲାଗିବୁ ଆଉ। ଏ ଚିତ୍ର ଆମେ କାହିଁକି ଦେଖାଉଛୁ ଦର୍ଶକ ବନ୍ଧୁ, ପୁନର୍ବାର ଦେଖୁଥିବେ, ଏ ଯେଉଁ ପାଲ ତଳେ ବିତୁ ଜୀବନ ନରେଶ ପଣ୍ଡାଙ୍କ ପରିବାର, ଗୋଟିଏ ପଟେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି, ତାଙ୍କ ଘରେ ଖାଇବାକୁ ନାହିଁ, ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିନି, ନାହିଁ ନାହିଁରେ ତାଙ୍କ ପରିବାର ଚଳୁଛି। ତେବେ ନିଶ୍ଚିତ ଭାବେ ଏଠି ଆମେ କହିବା, ଯେଉଁ ଦୁଃଖର ପାହାଡ଼ ତାଙ୍କ ପରିବାର ଉପରେ ଯେତେବେଳେ ଉଜାଡ଼ି ହୋଇପଡ଼ିଛି, ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିର କାର୍ଯ୍ୟକର୍ତ୍ତାମାନେ ଏବଂ ଯେ ସଭାପତି ଅଛନ୍ତି ପ୍ରମୋଦ ସାହୁ, ସେ ଆସିଛନ୍ତି ଏବଂ ସହାୟତାର ହାତ ବଢ଼ାଇଛନ୍ତି। ତେବେ ଆଉ ଜଣେ ଭାଇ ଯୋଡ଼ି ହେଉଛନ୍ତି, ଆଜ୍ଞା, ଆପଣ ମଧ୍ୟ ଅଛନ୍ତି, ସେକ୍ରେଟେରୀ ଅଛନ୍ତି? ହଁ, ମୁଁ ଅରବିନ୍ଦ ସାହୁ, ଅତିରିକ୍ତ ସମ୍ପାଦକ, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି। ଆମର ଏଇ ଯେଉଁ କିଛି ଦିନ, 2-3 ଦିନ ଭିତରେ ଏଇ ଯେଉଁ ଖବରକାଗଜରୁ ଆମର ଦରଦୀ ସଭାପତି ଆମର ପ୍ରମୋଦ କୁମାର ସାହୁ ମହୋଦୟ ଖବର ପାଇଲେ ଯେ ନୀଳାଦ୍ରିପୁରର ନରେଶ ପଣ୍ଡା ବ୍ରେନ୍ ଷ୍ଟ୍ରୋକ୍ରେ ଆଟାକ୍ ହେଇଥିଲେ, ତେଣୁ ଆଜି ଏଇ ଯେଉଁ ଆସି ଆମ ତାଙ୍କ ଘରେ ପହଞ୍ଚିଛୁ। ବର୍ଷା ଜୋରରେ ଚାଲିଛି ଏବଂ ସାମ୍ବାଦିକ ବନ୍ଧୁମାନେ ଆସି ପହଞ୍ଚନ୍ତି ସମସ୍ତେ, ଆମେ ଦେଖିଲୁ ଦୟନୀୟ ପରିସ୍ଥିତି। ତେଣୁ ଆମର ସଭାପତି ମହୋଦୟ 10,000 ଟଙ୍କା ସାହାଯ୍ୟ ଦେଲେ, ଆଉ ଅନ୍ୟାନ୍ୟ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆମେ କେବଳ କେନ୍ଦ୍ରାପଡ଼ା ସେଠି ବ୍ୟବସାୟିକ ସଂସ୍ଥା ନୁହେଁ, ବନ୍ୟା ବାତ୍ୟା ମରୁଡ଼ି ଏବଂ ଖେଳରେ ବି ଆମେ ଦେଇଛୁ ଏଇ 8 ଦିନ ତଳେ। ଆଉ
କମନ୍ ଗ୍ରୁପ୍ରୁ ପିଲାଙ୍କୁ ପାଠ ପଢ଼ିବାକୁ ବି ଦିଆହେଉଛି। ତେଣୁ ଏଇ ଯେଉଁ ଦୟନୀୟ ପରିସ୍ଥିତି, ଆମେ ବି ବର୍ଷାରେ ଛିଡ଼ା ହେଇଛୁ, ଚାଳ ଛପର ଘର ଫୁଟି ଯାଇଛି, ବର୍ଷାରେ ଓଦା ହେଇକି ଆମେ ତାଙ୍କୁ ସାହାଯ୍ୟ କରୁଛୁ। ତେଣୁ ପୂର୍ବ ସରକାରର ଯେଉଁ ଭୁଲ ଭଟକା ହେଇଛି, ଯେଉଁ ଗାଇଡ଼ଲାଇନ୍, ତାକୁ ଚେଞ୍ଜ କରି ତାଙ୍କୁ ଖଣ୍ଡେ ଘର ଖଣ୍ଡେ ଦେବା ପାଇଁକା ନୂତନ ସରକାରଙ୍କ ପାଖରେ ମୁଁ ଦାବି ରଖୁଛି। ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଭିଡ଼ିଓ ଆସୁଛନ୍ତି, ଆପଣ ଦେଖା କରୁଛନ୍ତି? ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନିକ ଅଧିକାରୀମାନେ ଦରମା ନେଉଛନ୍ତି, ଏସି ରୁମ୍ରେ ଅୟସ କରୁଛନ୍ତି, ଯଦି ଗଣମାଧ୍ୟମ ପ୍ରତିନିଧିମାନେ ଏ ଖବରକୁ ପ୍ରସାରଣ କରୁଛନ୍ତି ତେବେ ସେ କ'ଣ ପାଇଁ ଆସୁନାହାନ୍ତି, ସମବେଦନା ଜଣାନ୍ତି, ଏହା ନେଇ ଉଠୁଛି ପ୍ରଶ୍ନ। ଅନ୍ୟ ପ୍ରକାର କହିବା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଚୁପ୍ ବସିଛନ୍ତି, କାହିଁକି ନା ଆପଣ ମଧ୍ୟ ଟିଭି ଦେଖୁଛନ୍ତି, ପେପରରେ ପଢ଼ୁଛନ୍ତି, ତେବେ ଏ ନରେଶ ପଣ୍ଡାଙ୍କ ପରିବାର ପାଖକୁ କାହିଁକି ଆପଣଙ୍କ ସହାୟତା ପହଞ୍ଚି ପାରୁନି, ଯାହାକୁ ନେଇ ବିଡ଼ମ୍ବନାର ବିଷୟ ପାଲୁଛି। ଅନ୍ୟ ପ୍ରକାର କହିବା, ସରକାର ବଦଳିଛି, ତେବେ ମୋହନ ସରକାର ଆସିଛନ୍ତି, ତେବେ କ'ଣ ନେଉଛନ୍ତି ପଦକ୍ଷେପ ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।